ଧନ୍ୟବାଦ। ଭୁବନେଶ୍ୱର ବିମାନ ବନ୍ଦରର ହେବ ଘରୋଇକରଣ। ଏହି କାର୍ଯ୍ୟକ୍ରମରେ ବନାରସ, ଅମୃତସର, ରାୟପୁର, ଇନ୍ଦୋର ଓ ତ୍ରିଚି ବିମାନ ବନ୍ଦର ସାମିଲ ଅଛନ୍ତି। 7 ମିନିଟ ପାଇଁ ଆକାଶରେ ଦେଖାଗଲା ଏଲିୟନ୍ର ୟୁଏଫ। ବିମାନ ଭିତରେ ବସିଥିବା ଯାତ୍ରୀ ତିଆରି କଲେ ଭିଡିଓ। ଖୋଲିବ ମେଡିକାଲ କଲେଜ ଓ ଅନ୍ୟ ଶିକ୍ଷାନୁଷ୍ଠାନ। 4000 ପଡ଼ା ଗାଁ ପାଇବ ରାଜ୍ୟ ସରକାର ମାନ୍ୟତା, ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ଅଣ୍ଡରୱାର୍ଲ୍ଡର ଡନ୍ ଛୋଟା ରାଜ୍ୟ ଦିଲ୍ଲୀ ଏମ୍ସରେ ଭର୍ତ୍ତି। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗର ନାମ ପରିବର୍ତ୍ତନ ଓ ଭ୍ୟାକ୍ସିନ୍କୁ ନେଇ କଲେ ଆଲୋଚନା। ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଆଉ 2 ସୁଇଚ୍ ଗେଟ୍। ସୋନିଆ ଗାନ୍ଧୀଙ୍କୁ ଭେଟିଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ୱେଲ୍ ମ୍ୟାପ୍ ଲୋ ପ୍ରେସର, 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ରହିବ ଲଘୁଚାପର ପ୍ରଭାବ। ପାଦ ଫଟା ବର୍ଷାରୁ ଭୂସ୍ଖଳନ, ଜାମ୍ମୁ ଓ ହିମାଚଳରେ 14 ମୃତ, 25 ନିଖୋଜ। ସୋର୍ ଥାନାରେ ଓକିଲଙ୍କୁ ମାଡ଼ ଘଟଣା, ଆଜିଠୁ ଆଇନଜୀବୀଙ୍କ କୋର୍ଟ ଗର୍ଜନ। କୋରାପୁଟ ନବରଙ୍ଗପୁରରେ ମୁଖ୍ୟ ସଚିବଙ୍କ ସମସ୍ତ କାର୍ଯ୍ୟକ୍ରମର ସମୀକ୍ଷା, 2023 ସୁଦ୍ଧା ସମ୍ପୂର୍ଣ୍ଣ ହେବ କୋରାପୁଟ ମେଡିକାଲ କଲେଜର କାମ। ଟୋକିଓ ଅଲିମ୍ପିକ୍ସରେ ଭାରତର ବାଜି, ଚମ୍ପିଅନ୍ ଆର୍ଜେଣ୍ଟିନାକୁ 3-1 ହରାଇଲା ଭାରତୀୟ ହକିଜି। ଟି20ରେ ଭାରତର ପରାଜୟ, ସଂଘର୍ଷପୂର୍ଣ୍ଣ ମୁକାବିଲାରେ ଭାରତକୁ 4 ୱିକେଟରେ ମାତ୍ ଦେଲା ଶ୍ରୀଲଙ୍କା। ଟୋକିଓ ଅଲିମ୍ପିକ୍ସରେ ସ୍ଥାନ ପାଇବ ପଶ୍ଚିମ ଓଡ଼ିଶା କଳାକାର, ସଫଳତା ହାସଲ କଲେ 8 ଓଡ଼ିଆ କଳାକାର। ଆଜି ପାଇଁ ଏତିକି ରହୁଛି, ନମସ୍କାର।